ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀହରି। କେବେ ଭାବିଛନ୍ତି କି ଜଣେ ମଣିଷ ଜୀବନ ସାରା ଭୁଲ କାମ କରିଥିଲେ ମଧ୍ୟ ମୃତ୍ୟୁ ସମୟରେ ଭଗବାନଙ୍କ ନାମ ନେଇ ମୁକ୍ତି ପାଇପାରେ? ଆଜି ଆମେ ଶୁଣିବା ଅଜାମିଳଙ୍କ ଏହି ଅଦ୍ଭୁତ କଥା। ପୁରାତନ କାଳରେ ଅଜାମିଳ ଜଣେ ଧାର୍ମିକ ଓ ସଦାଚାରୀ ବ୍ରାହ୍ମଣ ଥିଲେ। ସେ ନିୟମିତ ଭାବେ ପୂଜାପାଠ କରୁଥିଲେ ଏବଂ ମାତା ପିତାଙ୍କ ସେବା କରୁଥିଲେ। କିନ୍ତୁ ଦିନେ ତାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଲା। ଖରାପ ସଙ୍ଗତିରେ ପଡ଼ି ସେ ନିଜର ଧର୍ମ ଓ ନୀତିକୁ ଭୁଲିଗଲେ। ଧୀରେ ଧୀରେ ସେ ଅନେକ ଅନ୍ୟାୟ କାମ କରିବାକୁ ଲାଗିଲେ। ତାଙ୍କର ଅନେକ ସନ୍ତାନ ହେଲେ। ସବୁଠାରୁ ସାନ ପୁଅର ନାମ ଥିଲା ନାରାୟଣ। ଅଜାମିଳ ସେହି ପୁଅକୁ ବହୁତ ଭଲ ପାଉଥିଲେ। ସେ ସବୁବେଳେ ତାକୁ ନାରାୟଣ ନାରାୟଣ ବୋଲି ଡାକୁଥିଲେ। ସମୟ ବିତିଗଲା। ଦିନେ ଅଜାମିଳଙ୍କ ମୃତ୍ୟୁ ସମୟ ଆସିଗଲା। ସେତେବେଳେ ତାଙ୍କ ସାମ୍ନାରେ ଯମଦୂତମାନେ ଆସି ଠିଆ ହେଲେ। ଭୟରେ ଅଜାମିଳ ନିଜ ପୁଅକୁ ଡାକି ଚିତ୍କାର କରି କହିଲେ, "ନାରାୟଣ, ନାରାୟଣ!" ଅଜାମିଳ ନିଜ ପୁଅକୁ ଡାକିଥିଲେ, ଭଗବାନଙ୍କୁ ନୁହେଁ। କିନ୍ତୁ ତାଙ୍କ ମୁଖରୁ ଭଗବାନଙ୍କ ନାରାୟଣଙ୍କ ପବିତ୍ର ନାମ ବାହାରିଥିଲା। ସେହି ସମୟରେ ଭଗବାନ ବିଷ୍ଣୁଙ୍କ ଦୂତମାନେ ଆସି ସେଠାରେ ପହଞ୍ଚିଲେ ଏବଂ ଯମଦୂତମାନଙ୍କୁ ଅଜାମିଳଙ୍କ ଜୀବନ ନେବାକୁ ଦେଲେ ନାହିଁ। ବିଷ୍ଣୁଙ୍କ ଦୂତମାନେ ବୁଝାଇଲେ, ଭଗବାନଙ୍କ ନାମ ଏତେ ଶକ୍ତିଶାଳୀ ଯେ ଅଜାଣତରେ ନିଆଯାଇଥିଲେ ମଧ୍ୟ ତାହାର ମହିମା ଅସୀମ। ଏହି ଘଟଣା ଅଜାମିଳଙ୍କ ଆଖି ଖୋଲିଦେଲା। ସେ ନିଜ ଜୀବନର ଭୁଲ ବୁଝିପାରିଲେ। ସଂସାର ଛାଡ଼ି ସେ ଭଗବାନଙ୍କ ଭକ୍ତି ଓ ନାମ ସ୍ମରଣ କରି ଜୀବନ ବିତାଇଲେ। ଶେଷରେ ଏହି କଥା ଆମକୁ ଗୋଟିଏ ଶିକ୍ଷା ଦିଏ ଯେ ମଣିଷ ଯେତେ ବଡ଼ ପାପ କରିଥାଉ, ଯଦି ସେ ନିଜ ଭୁଲ ବୁଝି ହୃଦୟରୁ ଭଗବାନଙ୍କ ଶରଣ ନିଏ, ତେବେ ଭଗବାନଙ୍କ କୃପାରୁ ତାର ଜୀବନ ବଦଳିପାରେ। ତେଣୁ ଆସନ୍ତୁ, ଆମେ ସମସ୍ତେ ଭକ୍ତିର ସହିତ ଭଗବାନଙ୍କ ନାମ ସ୍ମରଣ କରି ବଞ୍ଚିବା। ହରି ନାମ ହିଁ ଜୀବନର ଆଶ୍ରୟ। ଜୟ ଶ୍ରୀହରି, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।